ବେବିଙ୍କର ବାସ୍ ଗୋଟେ ଡିମାଣ୍ଡ କି ପୁଚୁ, ଇଭିନିଂରେ କିଛି ଚଟପଟା ୟୁନିକ୍ ରେସିପି ବନା। ଆରେ ବାବା, ଏଇଟା ମୋ ବ୍ରେନ୍ ନା ନ୍ୟୁ ରେସିପି ଆଇଡ଼ିଆ ଦେବା ଗୋଟେ କମ୍ପ୍ୟୁଟର? କିଚେନ୍କୁ ଆଇକି ଦେଖେ ତ ଗୋଟେ ଅଣ୍ଡା, କିଛି ସିମେଇ ଅଛି। ଭାବିଲି କିଛି ଗୋଟେ ରେସିପି ବନାଇଦିଏ, ମୋ ବେବି ବି ଖୁସ୍ ଆଉ ମୁଁ ବି ଖୁସ୍। ଦେନ୍ ମୁଁ ବସେଇଥିଲି କଡ଼େଇ। କଡ଼େଇରେ ଟିକେ ତେଲ ଦେଇକି ସେଥିରେ ସିମେଇ ଆଉ ଅଣ୍ଡାକୁ ଫ୍ରାଏ କରିକି ବାହାର କରିଦେଇଥିଲି। ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ପକାଇଥିଲି ମୁଁ କଞ୍ଚା ବାଦାମ, ଜିରା, କଞ୍ଚା ଲଙ୍କା। ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ ପକାଇଥିଲି କଟା ପିଆଜ। ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ପକାଇଥିଲି ଅଦା ରସୁଣ। ଅଦା ରସୁଣ ଟିକେ କଲର୍ ଆସିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଥିଲି। ତାକୁ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ ପକାଇଥିଲି ଫ୍ରାଏ କରିକି ରଖିଥିବା ଅଣ୍ଡାକୁ। ଅଣ୍ଡା ଟିକେ ଫ୍ରାଏ ହେଇକି ମିଶିଲା ପରେ ମସଲା ସେଥିରେ ସେଥିରେ ମୁଁ ପକାଇ ଦେଇଥିଲି ମୋ ସବୁ ସ୍ପାଇସି ମସଲା। ସ୍ପାଇସି ମସଲାକୁ ସବୁ ପକାଇକି ଭାଜିଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ମୁଁ ସିମେଇ। ସିମେଇକୁ ପୁଣି 5 ମିନିଟ୍ ତାକୁ ଭାଜିଲା ପରେ ସେଥିରେ ମୁଁ ଦେଇଥିଲି ଗରମ ପାଣି। ଗରମ ପାଣି ଦେଲା ପରେ ତାକୁ ମୁଁ ପୁଣି ଛାଡ଼ି ଦେଇଥିଲି, ପାଣିକୁ ଅବଜର୍ବ ହେବାକୁ ଛାଡ଼ି ଦେଇଥିଲି ମୁଁ 5 ମିନିଟ୍। ଆଉ 5 ମିନିଟ୍ରେ ରେଡ଼ି ହେଇଗଲା ମୋର ସିମେଇ ଉପମା। ନା ନା, ପୁରା ଭୁଲ କହିଛି, ମୋତେ ପୁରା ଅଧଘଣ୍ଟାଟେ ଲାଗିଛି। ଫଟାଫଟ ରେଡ଼ି କରିଦେଇଥିଲି ମୁଁ ସିମେଇ ଉପମା। ବିଲକୁଲ ବି ନୁହେଁ, ୟୁନିକ୍ ଏଗ୍ ସିମେଇ ଉପମା। ମୋ ହଜବେଣ୍ଡ କି କହିଲେ, "ପୁଚୁ, ଫାର୍ଷ୍ଟ କ୍ଲାସ୍।" ତ ଆପଣମାନେ ବି ଥରେ ମୋ ରେସିପି ଟ୍ରାଏ କରନ୍ତୁ। Till then, bye.